ବିଜେପି ଓ ବିଜେଡି ମେଣ୍ଟ ଚର୍ଚ୍ଚା କିଛିଦିନ ଥମିବା ପରେ ମଙ୍ଗଳବାର ପୁଣି ନୂଆ ମୋଡ଼ ନେଇଛି। ଜାତୀୟ ଗଣମାଧ୍ୟମରେ ମେଣ୍ଟକୁ ନେଇ 5ଟି ଅଧ୍ୟକ୍ଷଙ୍କ ବୟାନ ଚର୍ଚ୍ଚାକୁ ଗତିଶୀଳ କରିଛି। ବିଜେପି ରାଜ୍ୟସଭାପତି ସମସ୍ତ ବିଧାନସଭା ଓ ଲୋକସଭାରେ ପ୍ରାର୍ଥୀ ଦେବାକୁ କହିବା ପରେ ମେଣ୍ଟ ଚର୍ଚ୍ଚାରେ ଗୋଟିଏ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଥିଲା। ଏହାରି ଭିତରେ ଗତକାଲି ପୁରୀ ସଂସଦୀୟ କ୍ଷେତ୍ରରୁ ନିର୍ବାଚନୀ ପ୍ରସ୍ତୁତି ଆରମ୍ଭ କରିଛି ବିଜେଡି। ବିଜେପି ମଧ୍ୟ ତୃଣମୂଳ ସ୍ତରରେ କରୁଛି ତାର ପ୍ରସ୍ତୁତି। ରାଜ୍ୟ କୋର୍ କମିଟି ବୈଠକ ପରେ ମନମୋହନ ପ୍ରାର୍ଥୀ ତାଲିକା ନେଇ ଯାଇଛନ୍ତି ଦିଲ୍ଲୀ। ସେତିକି ବେଳେ ଏକ ଘରୋଇ ଜାତୀୟ ଗଣମାଧ୍ୟମର କନକ୍ଲେଭରେ ସାମିଲ ହୋଇ ଭି କାର୍ତ୍ତିକେୟନ ପାଣ୍ଡିଆନ ଦେଇଛନ୍ତି ମେଣ୍ଟ ଚର୍ଚ୍ଚାକୁ ହାୱା। 5ଟି ଅଧ୍ୟକ୍ଷ ଉଭୟ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଷ୍ଟେଟ୍ସମ୍ୟାନ ବୋଲି କହିବା ସହିତ ରାଜନୀତି ବାହାରେ ଉଭୟ ଭଲ ବନ୍ଧୁ ବୋଲି କହିଛନ୍ତି। ସେହିପରି ମେଣ୍ଟ ବାବଦରେ ସେ ସିଧାସଳଖ କୌଣସି ଉତ୍ତର ନ ରଖି ବୁଲେଇ ବଙ୍କେଇ ମେଣ୍ଟ ସମ୍ଭାବନା ଥିବା କଥା କହିଛନ୍ତି। ପାଣ୍ଡିଆନ କହିଛନ୍ତି ଓଡ଼ିଶାରେ ନବୀନ ପଟ୍ଟନାୟକ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ହେବେ, ସେହିପରି ମୋଦି ମଧ୍ୟ ପ୍ରଧାନମନ୍ତ୍ରୀ ହେବେ। ଓଡ଼ିଶାରେ ବିଜେଡିକୁ ସରକାର ଗଢ଼ିବାକୁ ହେଲେ ବିଜେପିର ଆବଶ୍ୟକତା ନାହିଁ କି କେନ୍ଦ୍ରରେ ବିଜେପିକୁ ସରକାର ଗଢ଼ିବାକୁ ହେଲେ ବିଜେଡିର ସହଯୋଗ ଆବଶ୍ୟକତା ପଡ଼ିନପାରେ, କିନ୍ତୁ ବୃହତ୍ ସ୍ୱାର୍ଥ ଦୃଷ୍ଟିରୁ ଏକାଠି ହୋଇପାରନ୍ତି, ଯାହା ମେଣ୍ଟକୁ ନେଇ ସମ୍ଭାବନା ଥିବା ଦର୍ଶାଉଛି। ଅନ୍ୟପଟେ ବିଜେଡି ବିଧାୟକ ସୁଧୀର ସାମଲ କହିଛନ୍ତି ମେଣ୍ଟ ବାବଦରେ ଆମେ ଜାଣିଲୁ। ଆଜ୍ଞା, ମୁଁ ମେଣ୍ଟ ବାବଦରେ ଜାଣିନି, କେବଳ ଏତିକି ଆମେ ଜାଣିଛୁ ଯେ ଆମେ ଯେତେବେଳେ ଅବଜର୍ଭର ଅଛୁ ଆମକୁ ଡକରା ହେଇକିନି ଆଗେ ଚଳୁ। ଏବେ ଆମେ ସମସ୍ତେ ଏରିଆରେ ଅଛୁ, ଏବେ କାମ ଅଛି ବୋଲି ମୁଁ ଆସିଛି, ସମସ୍ତେ ଆମେ ଏରିଆରେ ଅଛୁ ଏବଂ ଲୋକଙ୍କ ସାଙ୍ଗରେ ଅଛୁ। ବିଜୁ ଜନତା ଦଳର କିଭଳି ଭାବରେ ପ୍ରଚଳ ଭୋଟ ହବ ସେ କାର୍ଯ୍ୟରେ ଆମେ ଲାଗିଛୁ। ସେପରି ବିଜେପି ନେତା ପ୍ରଦୀପ ନାୟକ କହିଛନ୍ତି ମେଣ୍ଟ ସମ୍ପର୍କରେ ମୋର କିଛି କହିବାର ଅଧିକାର ନାହିଁ, ରାଷ୍ଟ୍ର ସଭାପତି ଏବଂ ରାଜ୍ୟସଭାପତି ହିଁ ଯାହା କହିପାରିବେ, କିନ୍ତୁ ରାଜ୍ୟ ବିଜେପି 147 ବିଧାନସଭା ଏବଂ 21 ଲୋକସଭା ଆସନରେ ଲଢ଼ିବା ପାଇଁ ପ୍ରସ୍ତୁତ ଅଛି। ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରୀୟ ସଭାପତି ହିଁ ଚାହିଁଲେ ମେଣ୍ଟ ହୋଇପାରେ। ସେପଟେ କଂଗ୍ରେସ ପକ୍ଷରୁ ପିସିସି ସଭାପତି କହିଛନ୍ତି ଦିଲ୍ଲୀରେ ପାଣ୍ଡିଆନ ଦେଇଥିବା ବୟାନ ବିଜେଡି ଓ ବିଜେପି ମଧ୍ୟରେ ଥିବା ସମ୍ପର୍କକୁ ସ୍ପଷ୍ଟ କରିଛି। ଉଭୟ ଦଳ ମିଶିକି ଅଛନ୍ତି, ନବୀନଙ୍କ ଯଦି ସାହସ ଅଛି ତେବେ ମେଣ୍ଟ ହେବ ନାହିଁ ବୋଲି ଘୋଷଣା କରନ୍ତୁ। ରାଜ୍ୟ ୟୁନିଟ୍ କରିପାରିବନି, କେନ୍ଦ୍ର ୟୁନିଟ୍ କରିବ, ତେଣୁ କେନ୍ଦ୍ର ପାଖରେ ରାଷ୍ଟ୍ରୀୟ ସଭାପତି ଏବଂ ପ୍ରଧାନମନ୍ତ୍ରୀ ଯଦି ଚାହିଁବେ ତାହେଲେ ହେଇପାରେ, ନହେଲେ ଏଠି ଓଡ଼ିଶାରେ କାହାର ଦାୟିତ୍ୱ ନାହିଁ କି ଅଧିକାର ନାହିଁ ଯେ ଆମେ ବିଜେଡି ସାଙ୍ଗରେ ସାଲିସ କରିବୁ। ତା ପୂର୍ବରୁ ଆପଣମାନେ ନିଜର ଏକାକୀ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି ସମ୍ପୂର୍ଣ୍ଣ ଭାବେ, ନହେଲେ ଏତେ ଗାଁକୁ ଚାଲ, ଘରକୁ ଚାଲ, ବୁଥକୁ ଚାଲ କଥାଟା କାହିଁକି କରନ୍ତି? ଚ୍ୟାଲେଞ୍ଜ କରିବା ଏତେ 147 ଜାଗା ଭାରତୀୟ ଜନତା ସମ୍ପୂର୍ଣ୍ଣ ଭାବେ ଦୀର୍ଘ 24 ବର୍ଷ ଦେଲା ପରେ ମଧ୍ୟ ନବୀନ ପଟ୍ଟନାୟକ ଯେଉଁଟା ଆଜି ଗୋଟେ ରାଜ୍ୟକୁ ସର୍ବଶ୍ରେଷ୍ଠ ରାଜ୍ୟ ଭାବରେ କରିପାରିଲେ ନାହିଁ, ଗୋଟେ ଦରିଦ୍ର ରାଜ୍ୟ ଭାବରେ ପରିଣତ କରିକି ରଖିଥିଲା ଯେଉଁ ନବୀନ ପଟ୍ଟନାୟକ, ତାକୁ କେବେ ବି ଓଡ଼ିଶାବାସୀ କ୍ଷମା ଦେବେ ନାହିଁ। ମୁଁ ସୂଚାଇ ଦେବାକୁ ଚାହେଁ ଯେ ବିଜେଡି ଏବଂ ବିଜେପି ଯେଉଁମାନେ ପ୍ରୋଟେକ୍ସନ୍ ଦିଆଦି ହୋଇକି ରହିଛନ୍ତି ଏବଂ ପୁଣି ଥରେ ତାଙ୍କର ମେଣ୍ଟ ହେବାର ସୁନିଶ୍ଚିତ, ଆଜି ନହେଲେ କାଲି ହେବ ଏବଂ ଅପେକ୍ଷା କରିଦେଉଛି। ଯେଉଁ ମୁଖ୍ୟମନ୍ତ୍ରୀ ଚିଠି ଲେଖିକିରି ଦେଉଛନ୍ତି ଯେ ଆମେ ଅଶ୍ୱିନୀ ବାବୁ ଯେଉଁକି ବିଜେପିର ପ୍ରାର୍ଥୀ ରାଜ୍ୟସଭାରେ, ତାଙ୍କୁ ଆମେ ସମର୍ଥନ ଦେବୁ, ଏଥିରେ ମେଣ୍ଟ ହେବ କି ନ ହେବ ଏଥିରେ ପ୍ରଶ୍ନ କେଉଁଠି ଉଠୁଛି? ସେମାନେ ନ ଚାହିଁଲେ ବି ଇଏ ସେ ଜାଗାରେ ପହଞ୍ଚିକରି ସରେଣ୍ଡର କରିବା ପାଇଁ ପ୍ରସ୍ତୁତ। ତେଣୁକରି ଓଡ଼ିଶାର ଜନସାଧାରଣ ନିଶ୍ଚିତ ଭାବରେ ଯେଉଁ ପ୍ରକାର ଭାବରେ ଓଡ଼ିଶାରେ ଯେଉଁ ଅସାଧୁ ମେଣ୍ଟ କରିବା ପାଇଁ ବିଜେଡି ଏବଂ ବିଜେପି ବସିଛନ୍ତି, ଓଡ଼ିଶାର ଯେଉଁ ଖଣିଜ ସମ୍ପଦ ଲୁଟ୍ କରିବା ପାଇଁ, ଓଡ଼ିଶାର ଲୋକମାନଙ୍କୁ ଓଡ଼ିଶାର ଲୋକମାନଙ୍କୁ ତଳିତଳାନ୍ତ କରିବା ପାଇଁ, ଓଡ଼ିଶାର ଐତିହ୍ୟ, ଓଡ଼ିଶାର ଗୌରବକୁ, ଓଡ଼ିଶାର ପରମ୍ପରାକୁ ନଷ୍ଟ କରିବା ପାଇଁ, ତାକୁ କେବେ ସେମାନେ ଓଡ଼ିଶାବାସୀ ନିଶ୍ଚିତ ଭାବରେ 2024 ବ୍ୟାଲଟ୍ ଦ୍ୱାରା ସେମାନଙ୍କୁ ଜବାବ ଦେବେ ନବୀନ ପଟ୍ଟନାୟକ। ଏମାନଙ୍କର ମିଶ୍ରଣ କେବଳ ନିଜର ସ୍ୱାର୍ଥ ପାଇଁ, ଓଡ଼ିଶା ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ ନୁହଁ। ମେଣ୍ଟକୁ ନେଇ ଉଭୟ ବିଜେପି ଓ ବିଜେଡିରୁ କୌଣସି ନେତା ମୁହଁ ଖୋଲୁନଥିବା ବେଳେ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ବୟାନକୁ ନେଇ ପୁଣି ଗଣମାଧ୍ୟମରେ ଆରମ୍ଭ ହୋଇଛି ତର୍କ ବିତର୍କ ଓ ଚର୍ଚ୍ଚା। ଭୁବନେଶ୍ୱର କ୍ୟାମେରା ପର୍ସନ ଧୀରେନ୍ଙ୍କ ସହିତ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।